ଯେ ଚାଟା ଜଲ୍ଦି ମିଳିଗଲା ଯେ ମୁଁ ଟିକେ ଚିନ୍ତାରେ ପଡ଼ିଗଲି କି ଏବେ ପିଇବି ନା ପରେ। ଲୋଭଟା ମୋର ଭାରି ଅଝଟିଆ। ମୋ କଥା ମାନିବା ଯେମିତି ପାପ ବୋଲି ଭାବେ। ହଉ ଚାଲ, ତା କଥା ମାନି ପିଇ ତ ଦେଲି, ହେଲେ ଚା ଟାଇମ୍ ହେଲେ ମନ ତ ଖୋଜିବ ନା, ତାକୁ ବା କେମିତି ବୁଝେଇବି। ଏମିତି ଦ୍ୱନ୍ଦ୍ୱରେ ଚା ପିଉ ପିଉ ସାଥିରେ ବସିଥିବା ବନ୍ଧୁ ଜଣକ ରୋଲ୍ ଖାଇବାର ପ୍ରସ୍ତାବ ଦେଲେ। ମୁଁ ମନା କରିବାକୁ ଯାଉ ଯାଉ ପାଟି କହି ପକାଇଲା, ହଁ ହଁ ଖାଇବା ଖାଇବା। ଓହୋ, ଏ ଶଳା ମୋରି ଅଙ୍ଗ ମୋରି ମନ ମୋତେ ସବୁବେଳେ ଧୋକା ଦେଲେ। ହଁ ତ କରିଦେଲି, ଉପାୟ ଆଉ କ'ଣ? ଗଲି ଚୁପଚାପ ଖାଇବାକୁ।